ଛୋଟା ଗୋଡ଼ରେ ଯେତିକି ମୋ ସ୍ୱାମୀ ଖଟେ ସବୁ ପଳେଇଲା। କେମିତି ଆମେ ରହିବୁ ସେଇ କଥା ମୁଁ ଭାବୁଛି। କି ଆଉ ଛାଇକି ଆମେ ଯାଉଥିବୁ ଖରାକୁ। ଆଉ କାନ୍ଦନି। ଦେଖନ୍ତୁ ଏ ଦୃଶ୍ୟ। ଏ ଦୃଶ୍ୟ ଦେଖିଲେ ଯେ କେହି ଲୋକ ଆଖିରୁ ଆପେ ଆପେ ଲୁହ ଝରି ଆସିବ। ଗାଁ ଝିଅକୁ ପାଖରେ ପାଇ ନିଜର ଦୁଃଖ ବଖାଣୁଛନ୍ତି ଗାଁର ଝିଅ ବୋହୂମାନେ। ଏପରି ଦୃଶ୍ୟ ଆଜି ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ମାଧବ ପ୍ରଧାନ ସାହିରେ। ଗତ 1 ତାରିଖ ଦିନ ନୂଆବର୍ଷ ସକାଳୁ ସକାଳୁ ଖବର ଆସିଥିଲା, ମାଧବରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 5ଟି ପରିବାର ସର୍ବସ୍ୱ ହରାଇ କାଙ୍ଗାଳ ହୋଇଯାଇଛନ୍ତି। ଏପରି ଦୁଃଖଦ ସମୟରେ ସବୁ ବର୍ଗରୁ ସାହାଯ୍ୟ ସହଯୋଗର ହାତ ଲମ୍ବି ଆସୁଛି। ଏପରି ବେଳାରେ ନୀରବ ରହିନାହାନ୍ତି ଗାଁର ଝିଅମାନେ। ଗତ କିଛିଦିନ ତଳେ ଅଭିନେତ୍ରୀ ରାନୀ ପଣ୍ଡା, ଯିଏକି ଏଇ ଅଞ୍ଚଳର ଝିଅ, ସିଏ ଅଗ୍ନିବିପନ୍ନଙ୍କ ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଇଥିଲେ। ଆଉ ଆଜି ସେଇ ଗାଁର ଝିଅ ତଥା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣଶୈଳ ଗ୍ରାମ ପଞ୍ଚାୟତର ସରପଞ୍ଚ ତୃପ୍ତିମୟୀ ରାଉତ ଅଗ୍ନିବିପନ୍ନ ପରିବାରଙ୍କ ନିକଟରେ ପହଞ୍ଚି ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଆଉ ଏହି ସମୟରେ ଗାଁର ଝିଅକୁ ପାଖରେ ପାଇ ସାହି ପଡ଼ିଶାମାନେ କାନ୍ଦି ପକାଇଥିଲେ ଆଉ ନିଜର ଦୁଃଖ ବଖାଣିଥିଲେ। ସେମାନେ କାନ୍ଦି କାନ୍ଦି କହୁଥିଲେ, ଝିଅମାନଙ୍କୁ ବହୁତ ଅତ୍ୟନ୍ତ ଧନ୍ୟବାଦ ଦଉଛି। ଗାଁର ଧାନମଣ୍ଡଳ ଗାଁର ସରପଞ୍ଚ ସିଏ ଆସିକିରି ଏ ଦୁର୍ଦିନ ସମୟରେ ଆମରି ଗାଁର ସେ ଝିଅ ସିଏ ଆସି ଆମ ପାଖରେ ଠିଆ ହେଇଛନ୍ତି। ଆମକୁ ରାସନ, ସ୍କାର୍ପ, କମ୍ବଳ ଆମକୁ ସବୁ ଦାନ କରିଛନ୍ତି। ସେ ବି ଅନୁରୋଧ କରୁଛନ୍ତି ସରକାରଙ୍କୁ ଯେ ଆମକୁ ଖଣ୍ଡେ ଖଣ୍ଡେ ଆବାସ ଘର ଦେବା ପାଇଁ ସରକାରଙ୍କୁ ସେ ଅନୁରୋଧ କରୁଛନ୍ତି। ବହୁତ ଖୁସି ଅଛି ତାଙ୍କୁ ଦେଖିକିରି ମୁଁ। ଅନ୍ୟପଟେ ସରପଞ୍ଚ ଶ୍ରୀମତୀ ରାଉତ ନାୟବ ସରପଞ୍ଚ ଦେବରାଜ ପଟ୍ଟନାୟକଙ୍କୁ ସାଙ୍ଗରେ ଧରି ଅଗ୍ନିବିପନ୍ନଙ୍କ ପାଇଁ ନେଇଥିବା ସାହାଯ୍ୟ ବଣ୍ଟନ କରିଥିଲେ ଓ ନିଆଳି ପ୍ରଶାସନ ନିକଟରେ ଅନୁରୋଧ କରିଥିଲେ ଅଗ୍ନିବିପନ୍ନଙ୍କୁ ତୁରନ୍ତ ଥଇଥାନର ବ୍ୟବସ୍ଥା କରାଯାଉ। ମୁଁ ଏ ଗାଁର ଝିଅ, ଆଉ ମୁଁ ଦେଖିଲି ଯେ ମୋର ବାପ, ଭାଇ, ଦାଦା, ଭାଇ, ଭାଉଜ ସମସ୍ତେ ଏଇ ଘର ପୋଡ଼ି ଇଏରେ ଯୋଉ ଦୁଃଖିତ ହେଇଛନ୍ତି, ସେମାନଙ୍କ ସାଙ୍ଗରେ ମୋର ସାମିଲ ହେବା ପାଇଁ ମୋର କିଛି ଅଳ୍ପ ସାହାଯ୍ୟ, ଆଉ ସେଥିପାଇଁ ମୁଁ ଆସିବି। ଦୁଇଟା ଦୁଇ କୂଳକୁ ହିତା। ବାପଘର ଯାହା ମାନେ ଆମେ ପିଲାବେଳୁ ଏଇଠୁ ଏଇ ଗାଡିଆ, ପୋଖରୀ, ଏଇ ରାସ୍ତା, ଆମର ଏଇ ଗଛ ସବୁ ଆମେ ସେଇଠୁ ବଢିକି ଯାଇଛୁ। ଯେହେତୁ ଶାଶୁଘରକୁ ଯାଇଛୁ, ଶାଶୁଘରେ ବି ଆମେ ସେଇ ଏଇ ପରିବେଶରୁ ଯାହା ଶିଖିଛୁ ସେ ଶାଶୁଘରେ ବି ସେଇଆ କରିଛୁ। ସେଥିପାଇଁ ମତେ ଏତେ ଦୁଃଖ ଲାଗୁଛି, ମୋ ଗାଁର ମୋ ଭାଇମାନେ ଏତେ ଅସୁବିଧାରେ ଅଛନ୍ତି ଆଉ ଘର ପୋଡି ଯାଇଛି, ମତେ ସେଇଟା ସହି ହେଲାନି। ମୁଁ ତାଙ୍କ ଦୁଃଖରେ ଦୁଃଖୀ ହେବା ପାଇଁ ସାମିଲ ହେବା ପାଇଁ ଆସିଛି। ପ୍ରଶାସନକୁ ଅନୁରୋଧ କରୁଛି ଯେ ସେମାନେ ଏମାନଙ୍କୁ ଆବାସ ଗୋଟେ ଗୋଟେ ଦିଅନ୍ତୁ। ଯେହେତୁ ଘର ପୋଡି ଯାଇଛି, ସେମାନଙ୍କୁ ଆବାସ ଗୋଟେ ଗୋଟେ ଦିଆଯାଉ। ସେଇଟା ତ ସେମାନଙ୍କ ଉପରେ ନିର୍ଭର, କାହିଁକିନା ଯେହେତୁ ଏ ଶୀତରେ ଆମେ କୋଠାରେ ରହିକିରି ରହିପାରୁନୁ, ଯେହେତୁ ପାଲ ତଳେ ଅଛନ୍ତି, ସେଇଟା ଅତି ଶୀଘ୍ର 7 ଦିନ ଭିତରେ ସେମାନଙ୍କୁ ଦିଆଯାଉ, ଆବାସ ପାଇଁ ତାଙ୍କର ଯୋଜନା କରାଯାଉ।